ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ମୁଁ ରୁଟି ଆଉ ଛତୁଆ ଗୋଳେଇକି ଖାଇବି ବୋଲି ଭାବିଦେନି। ଗାଣ୍ଡି ଚାଲାକି କରି ସିନା ନୂଆ ଗୋଟେ କ'ଣ ଭାବିକି ଗୋଟେ ଖାଇଦେନି। ରୁଟି ସାଙ୍ଗ କିଛି ନଥିଲା ବୋଲି ଗୁଳି ଦେଇକି ଚିନି ଲୁଣ ଦେଇକି ପାଣି ଦେଇନି। ଦେଖ ରେସିପିଟା ମନରେ ରଖ, କାମରେ ଲାଗିବ। ପାଣି ଦେନି, ଗୁଳେଇ ଗୁଳା ଦେନି, ଆଉ ଦେଖିଲା ବେଳକୁ କ'ଣ ହେଇଛି ନା ପାଣି ଅଧିକା ହେଇଗଲା। କ'ଣ କରିବା ଛତୁଆ ଆଉ ଟିକେ ଦବା। ଛତୁଆ ପକେଇନି, ଟିକେ ଗୁଳେଇ ଦେଇକି ତାପରେ ତ ପୁରା ଠିକ୍ 4 ମୁଖ ଉପରକୁ ପଳେଇଆଇଲା ମାଲଟା। 4 ମୁଖ ଉପରକୁ ପଳେଇଆଇଲା, ବାଡ଼େଇ ଦେଇ ଖାଇଦେଲା ପରେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର। ଦେଖୁନ ଭଲ ଲାଗିଲା, ପୁରା ଖାଇଦେନି ସବୁ। ଖାଇଦେଲା ପରେ ଦିନ ସାରା ଭୋକ ଲାଗୁନି। ଦିନ ସାରା କେମିତି କ'ଣ କରିବି ଜାଣିପାରୁନି।